ପୁଣ୍ୟ ମାଘ ମାସର ମାଘ ସ୍ନାନ ବ୍ରତ ମଧ୍ୟରେ କୃଷ୍ଣ ଚତୁର୍ଦ୍ଦଶୀ ତିଥିକୁ ଶିବରାତ୍ରି ବ୍ରତ ରୂପେ ପାଳନ କରାଯାଏ। ଶାସ୍ତ୍ର ଅନୁଯାୟୀ ମହାଦେବଙ୍କୁ ପ୍ରସନ୍ନ କରାଇବାର 10 ଗୋଟି ବ୍ରତ ରହିଛି। ସେଥିମଧ୍ୟରୁ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ଓ ସର୍ବକାମପ୍ରଦ। ଜାବାଳି ସ୍ମୃତି ଅନୁଯାୟୀ 10 ଶୈବ ବ୍ରତ ମଧ୍ୟରେ ଏହି ବ୍ରତ ସିଦ୍ଧିଦାୟକ। ଭାରତର ବିଭିନ୍ନ ସ୍ଥାନରେ ଥିବା 12 ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଏହି ପର୍ବ ବେଶ ଭକ୍ତି ଓ ଉଲ୍ଲାସରେ ପାଳନ କରାଯାଏ। ମହାଶିବରାତ୍ରି ଏକ ହିନ୍ଦୁ ପର୍ବ। ଏହା ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ଶିବରାତ୍ରିକୁ 4 ପ୍ରହରରେ ସମ୍ପନ୍ନ କରାଯାଏ। ପ୍ରତ୍ୟେକ ପ୍ରହରର ସମୟ 3 ଘଟିକା। ପ୍ରଥମ ପ୍ରହର ବା ସନ୍ଧ୍ୟା ସମୟରେ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହର ସନ୍ଧ୍ୟା ପରବର୍ତ୍ତୀ ସମୟରେ ଶିବଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହର ବା ରାତ୍ର ସମୟରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଯାଇଥାଏ। ରାତ୍ରର ଶେଷ ପ୍ରହର ସମୟରେ ଶିବ ମନ୍ଦିରର ଚୂଡ଼ା ଦେଶକୁ ମହାଦୀପ ଉଠାଯାଏ। ସାରା ସଂସାରରୁ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଆଲୋକ ପ୍ରଦାନ କରିବା ହେଉଛି ଏହି ମହାଦୀପର ମୂଳ ଉଦ୍ଦେଶ୍ୟ। ଆଜିର ଦିନରେ ଭଗବାନ ଶିବଙ୍କ ଉପରେ କେତୋଟି ଫୁଲ ଚଢ଼ାଯିବାର ବିଧି ରହିଛି। ଏହି ପବିତ୍ର ଦିନକୁ ଓଡ଼ିଶାର ସମସ୍ତ ଶୈବପୀଠ ବିଶେଷ କରି ଆରଡ଼ି, କପିଳାସ, ଗୁପ୍ତେଶ୍ୱର, ବେଦବ୍ୟାସ, ଲିଙ୍ଗରାଜ, ମହେନ୍ଦ୍ରଗିରି, ହରିଶଙ୍କର, ହୁମା ଆଦିରେ ବେଶ ଧୁମ୍ଧାମ୍ରେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।